ନୁନ ସାଙ୍ଗମାନେ ଦେଖନ୍ତୁ କ'ଣ ଖାଉଛୁ ଆମେ ସବୁ। ଭାତ, ଏଇଟା ଆମ୍ବୁଲ, ଲଙ୍କା, ରସୁଣ, ଧନିଆ ପତ୍ର, ପୁଦିନା ପତ୍ରର ଚକଟା ହେବ ଗୋଟେ ପାଗ, ବୁଟ ଆଳୁ କଖାରୁର ତରକାରୀ, ଶାଗ ଭଜା, କଞ୍ଚା ଲଙ୍କା ଲୁଣ। ଶାଗ ତ ଖାଉଛି ମାନେ କଞ୍ଚା ଲଙ୍କା ଲୁଣଟା ଆଣିବା ଥୟ। ଆଉ ବିନ୍ସ ଆଳୁ ଭଜା, ଏସବୁ ଖାଇବା ଆମେ ଖାଉଛୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଲାଇକ୍ କରିବେ, ଫଲୋ କରିବେ, ସେୟାର କରିବେ। ଫେସବୁକ୍ରେ ଦେଖୁଥିଲେ ଆଉ ପ୍ରତିଭା ପରିଚୟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯଦି ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଆଉ ଏମିତି ପାଗ ଯୋଗ କାହାକୁ ଭଲ ଲାଗେ କହିଲେ? ଖଟା ପାଣିରେ ହିଁ ଭାତ ଉଠିବ। ଏସବୁ ଆଇଟମ୍ ପଛ ଦେଖନ୍ତୁ। 2ଟା ବାଜିଲା, ମୋର ଖାଇବା ଆରମ୍ଭ ହେଇଗଲା। 2ଟା ବେଳେ ତ ମୁଁ ଖାଏ ଆଉ। ଏମିତି ଖଟା ପାଣି ଆପଣମାନଙ୍କୁ ଭଲ ଲାଗେ? କାହାକୁ ଭଲ ଲାଗେ? ଯଦି ଭଲ ଲାଗେ ମୋତେ ତାହେଲେ କମେଣ୍ଟରେ ଜଣାଇବେ, ଆଉ ଲାଇକ୍ କରିବେ। ଆମ୍ବୁଲ ଦଳା ହେବ, ତା ସାଙ୍ଗରେ ପୁଦିନା, ଧନିଆ, ରସୁଣ, କଞ୍ଚା ଲଙ୍କା। ଆମେ ଏସବୁ ଖାଉଛୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଫଲୋ କରିବେ, ସେୟାର କରିବେ, ଆଉ କମେଣ୍ଟରେ ଜଣାଇବେ। ଆଉ ପ୍ରତିଭା ପରିଚୟ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ ଗୋଟେ। ରହୁଛି, ଜୟ ଜଗନ୍ନାଥ।